ଦେଖ କାଲି ହଳ କରିକି ଯାଇଥିଲେ କାଲି କୋବି ଲାଗିଥାନ୍ତା ଏଥିରେ ହେଲା। ଚାଷ କରିକି ପଳେଇବା କୋବି ଚାଷ ଲାଗିଯିବ। ଦେଖିକି ଆଇଲା ବେଳକୁ ସକାଳୁ ଦେଖନ୍ତୁ ସବୁ ତ ଏଇଠି କୋବି ଚାରା ସବୁ ଗାଈ ଖାଲି ଖାଇଦେଇଛନ୍ତି, ବାଛୁରୀ ସବୁ ଖାଇଦେଇଛନ୍ତି। ଟୋଟାଲି ଗୋଟାଏ ବି ନାହିଁ ଗଛ, ସବୁ ଟୋଟାଲ ନୁହଁ ସବୁ ପୁରା ଖାଇ ଦେଇଛନ୍ତି କୋବି ଚାରା ସବୁ। ଏପଟେ ଧାନ ଗୋଟା ଯାହା ପ୍ରକାର ହେଇଛି, ଏଇଟା କୋବି ଲାଗିଥାନ୍ତା। କୋବି ଲାଗିଥାନ୍ତା, ଦେଖିଲା ବେଳକୁ ସକାଳୁ ଯାଇଛି ଚାରା ସବୁ ଖାଇଦେଇଛି, କିଛି ନାହିଁ ଆଉ। ବିଲକୁ ଚାଲିଛି, ଏଇଠି ମଟର ଲାଗିଛି, ପାଣି ଯାଉଛି। ସେଠି ଗୋଟେ ବିଲ ଲାଗିଯାଇଛି, କୋବି ଲାଗିଯାଇଛି ଆଗରେ। ଧାନ ଗୋଟେ ପ୍ରକାର ହେଇଛି, ଧାନ ଭଲ ହେଇଛି ଆଉ। ଏପଟେ ଗୋଟେ ଦେଖୁନାହାନ୍ତି, ଗୋଟେ ଶିଉଳି କମ୍ପାନୀ, ଗୋଟେ ଶିଉଳି ଚାଷ ହେଉଛି ଏପଟେ କମ୍ପାନୀ ଗୋଟେ ଶିଉଳି କମ୍ପାନୀ। ଏ ଶିଉଳି ସବୁ ଯାଉଛି ଆମର କାମ ହେଇକିରି ଶୁଖୁଛି, ଶୁଖିଲା ପରେ ଯାଉଛି ଏଠିକି ଦିଲ୍ଲୀ ଯାଉଛି। ଏଟା ଗୋଟେ ମେଡ଼ିସିନ ତିଆରି ହେଉଛି, ଏଇଟା ହେଉଛି ଶିଉଳି କମ୍ପାନୀ। ଏବେ ଗୋଟେ ନୂଆ ହେଇଛି ଏଇଟା ଶିଉଳି କମ୍ପାନୀ। ଏଇଠି ସବୁ ଏମିତି ପ୍ରଡ଼କ୍ସନ୍ ଚାଲିଛି, ଏଠି ସବୁ ଏଇଠି ବୁଲୁଛି ହେଲା। ଏଇଠୁ ଶିଉଳି କଲେକ୍ସନ୍ କରାହେଉଛି ଆଗରେ, ଏଇସବୁ ନେଳି ନେଳି ଦେଖାହେଉଛି। ଏଇ ଯେଉଁ ଶିଉଳି କଲେକ୍ସନ୍ କରାହେଉଛି, ଏଇ ଯେଉଁ ଶିଉଳି ବାହାରିକି ଶୁଖୁଛି ଆଉ।